ନିକଟରେ ଆକ୍ଟ୍ରେସ୍ ମଡେଲ ତାରା ସୁତାରିଆ ହିରୋପନ୍ତୀ ଟୁର ଡବିଂ ଷ୍ଟୁଡିଓଠାରେ ନଜର ଆସିଥିଲେ। ଆଉଟଫିଟ୍ ଉପରେ କହିବାକୁ ଗଲେ ଏକ ଜିନ୍ସ ସର୍ଟ ପ୍ୟାଣ୍ଟ ହ୍ୱାଇଟ୍ ଟପ୍ରେ ବେଶ୍ ଗର୍ଜିୟସ୍ ଦେଖାଯାଉଥିଲେ। ତାରା ସୁତାରିଆ ପିଲାଟି ବେଳୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ 2010ର ଡିଜ୍ନି ଇଣ୍ଡିଆ ବିଗ୍ ବଡ଼ା ବୁମ୍ରେ ପ୍ରଥମ ଥର ଟେଲିଭିଜନ ପରଦାରେ ନଜର ଆସିଥିଲେ। ପରେ 2012ର ଦ ସ୍ୱିଟ୍ ଲାଇଫ୍ ଅଫ୍ କରନ୍ ଆଣ୍ଡ କବୀର ଏବଂ 2013ର ଓଇ ଜସିରେ ତାଙ୍କୁ ଦେଖିବାକୁ ମିଳିଥିଲା, ଯାହା ତାଙ୍କୁ ଆଣିଦେଇଥିଲା ବହୁ ଲୋକପ୍ରିୟତା। ସେ 2019ର ଦ ଟାଇମ୍ସ ମୋଷ୍ଟ ଡିଜରେବଲ୍ ଓମନ୍ ଭାବେ 13th ରାଙ୍କ୍ରେ ସ୍ଥାନ ପାଇଥିଲେ। ଏହା ତାଙ୍କ ପାଇଁ ଆଣିଦେଇଥିଲା ବଲିଉଡ୍ରେ ଅଭିନୟର ସୁଯୋଗ। କିଛିଦିନ ପରେ ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ର ସିକ୍ୱେଲ୍ 2019ର ଟିନ୍ ଡ୍ରାମା ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ 2ରେ ବଲିଉଡ୍ ଡେବ୍ୟୁ କରିଥିଲେ, ଯେଉଁଥିପାଇଁ ସେ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ ଜି ସିନେ ଆୱାର୍ଡ ଜିତିଥିଲେ। ସେହି ବର୍ଷ ତାରା ଆକ୍ସନ୍ ରୋମାନ୍ସ ଫିଲ୍ମ ମର୍ଜାମାରେ ସିଦ୍ଧାର୍ଥ ମଲହୋତ୍ରା ଅପୋଜିଟ୍ ଏକ ମୁକ ଚରିତ୍ରରେ ନଜର ଆସିଥିଲେ। ପରେ 2020ର ମସକ୍କଲି 2.0ରେ ଏବଂ 2021ର ହମ୍ ହିନ୍ଦୁସ୍ତାନୀ ଭଳି ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଥିଲେ, ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ନିକଟରେ ତାରାଙ୍କୁ ତେଲୁଗୁ ଫିଲ୍ମ RX100ର ରିମେକ୍ ରୋମାଣ୍ଟିକ୍ ଥ୍ରୀଲର ତଡ଼ପ୍ରେ ଦେଖିବାକୁ ମିଳିଛି। ଏହାସହ ଆଗାମୀ ଦିନରେ ହିରୋପନ୍ତୀ 2ରେ ଟାଇଗର ଶ୍ରଫ୍ ଅପୋଜିଟ୍ ଏବଂ ଏକ୍ ଭିଲିୟନ୍ ରିଟର୍ଣ୍ଣସ୍ରେ ଅର୍ଜୁନ କପୁର ଅପୋଜିଟ୍ ନଜର ଆସିବେ। ତେବେ ଏହି ଫିଲ୍ମଗୁଡ଼ିକରେ ସେ ଦର୍ଶକଙ୍କୁ କେତେ ପସନ୍ଦ ଆସିବେ ତାକୁ ଅପେକ୍ଷା।